स्टार्ट कर। ମୋ ନାମ ପ୍ରୀତି ବାନାର୍ଜୀ। ମୁଁ ଷ୍ଟେଟ୍ ଲେଭେଲ୍ ଜୁନିୟର ଜୁଡ଼ୋ ଆସୋସିଏସନ୍ ତରଫରୁ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଯାଇଥିଲି ଏବଂ ସେଠାରେ ବ୍ରୋଞ୍ଜ ମେଡ଼ାଲ ପାଇଛି। ମାଇନସ୍ 70 kg ରେ ଯେମାନେ ଖେଳିଥିଲେ ତାଙ୍କ ସହ ଖେଳିକି ମୁଁ ବ୍ରୋଞ୍ଜ ମେଡ଼ାଲ ପାଇଛି। ଆଉ ଆମ ସାଙ୍ଗରେ ଆମ କୋଚ୍ ଯାଇଥିଲେ, ଗୋଟେ ଲେଡ଼ିଜ୍ କୋଚ୍ ଯାଇଥିଲେ, ଆମ ସାର୍ ଯାଇଥିଲେ। ଆଉ ସେଠି ବହୁତ ସୁବିଧା ଅଛି ଖେଳିକି ଆସିବାର। ଆଉ ସେପାଇଁ ସମସ୍ତଙ୍କୁ ମୁଁ ଜଣାଉଛି ଯେ ସମସ୍ତେ ଆସିକି ଏଇଠି ଖେଳିକି ଯେମିତି ଆମର ମୟୂରଭଞ୍ଜର ନାମ ଗୋଟେ କରିବେ, ଆଉ ପୁରା ଓଡ଼ିଶାକୁ ବି ନେଇକି ନ୍ୟାସନାଲ୍ ଲେଭେଲ୍କୁ ଯିବେ। ଆଉ ଆମେ ବି ଚେଷ୍ଟା କରିବା ଯେ ଆମେ ବି କେମିତି କରିବା, ସେପାଇଁ ସମସ୍ତଙ୍କୁ ଏଠି ସମସ୍ତଙ୍କ ଗାର୍ଡ଼ିଆନ୍ ପେରେଣ୍ଟସ୍ ସମସ୍ତେ ସହଯୋଗ କରନ୍ତୁ ଆପଣଙ୍କ ଛୁଆମାନଙ୍କୁ, ଯେମିତି ସେମାନେ ବି ନେକ୍ସଟ ଆମ ପରେ ବି କି ଆମେ ବି ଯେମିତି ଯିବା ସେମିତି ସହଯୋଗ କରିବେ, ଯେମିତି କିଛି ମୟୂରଭଞ୍ଜର ନାମ ହେବ। ଆଉ ସେତିକି କହୁଛି। ମୋ ନାମ ଋଷିତା ବେହେରା। ମୁଁ ଜୁଡ଼ୋ ଜୁନିୟରରେ ଯାଇଥିଲି ଖେଳିବା ପାଇଁ ଭୁବନେଶ୍ୱର। ସାର୍ ଈଶ୍ୱର ସାର୍ ବି ଯାଇଥିଲେ ଆମ ସହ। ଦେନ୍ ମୋ ଗୋଡ଼ ଫ୍ରାକ୍ଚର୍ ଥିଲା, ଫିର୍ ବି ମୁଁ ଖେଳିକି ବ୍ରୋଞ୍ଜ ଗୋଲ୍ଡ ମେଡ଼ାଲ୍ ଆଣିଛି। ଆଉ ସବୁ ସୁବିଧା ଥିଲାରୁ ମୁଁ ଯାଇପାରିଥିଲି। এই ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହି ସଫଳ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ସବୁ ଗାର୍ଡ଼ିଆନ୍ସ ବି କହୁଛି ତାଙ୍କ ପିଲାଙ୍କୁ ପଠାନ୍ତୁ ଖେଳରେ, ସବୁ ସହଯୋଗ କଲେ ଆମେ ବି ଆଗେଇ ପାରିବୁ। ଷ୍ଟାର୍ଟ। ମୋ ନାଁ ବିରମ ଟୁଡୁ। ମୁଁ ଆମ ଭଞ୍ଜଭୂମି ଆମର ଆସୋସିଏସନରେ ଶିଖୁଛି। ଉଷୁ ହେଉଛି ଆମର ଚାଇନିଜ୍ ମାର୍ଶାଲ ଆର୍ଟ ଗେମ୍। ଏବେ ଅଲମ୍ପିକ୍ ଗେମ୍ ହୋଇଗଲାଣି। ମୁଁ ପାଖାପାଖି 3 ବର୍ଷ ହେଲା ଶିଖୁଛି ଏଇଠି। 3 ବର୍ଷରେ ମୁଁ ଆମ ଷ୍ଟେଟ୍ରେ ଗୋଲ୍ଡ ମେଡ଼ାଲିଷ୍ଟ, ଆଉ ନ୍ୟାସନାଲ୍ ଯାଇଥିଲୁ। ଫାର୍ଷ୍ଟ ଆଟେମ୍ପ୍ଟରେ ଆମେ ଫେଲ୍ ହେଇଯାଇଥିଲୁ, ହାରି ଯାଇଥିଲୁ। ଆଉ ନେକ୍ସଟ ଟାଇମ୍କୁ ଚେଷ୍ଟା କରିବୁ, ନ୍ୟାସନାଲ୍ରେ ବି ମେଡ଼ାଲ୍ ମାରିବୁ ବୋଲି ଚେଷ୍ଟା ଚାଲିଛି। ଆଉ ଫ୍ୟାସିଲିଟି ଆମର ଏଠି କହିବାକୁ ଗଲେ ଫ୍ୟାସିଲିଟି ବହୁତ କିଛି ଦରକାର। ଏଠି ଆମର ପ୍ରାକ୍ଟିସ୍ ପାଇଁ ମ୍ୟାଟ୍ ନାହିଁ, ଭଲ ଘର ନାହିଁ, ଷ୍ଟାଡ଼ିୟମ୍ ଟାଇପ୍ର ଯେମିତି ଖରା ବର୍ଷାରେ ବି ସବୁବେଳେ ପ୍ରାକ୍ଟିସ୍ କରିହେବ, ସେମିତିଆ କୌଣସି ଘର ନାହିଁ। ଆମେ ଆଶା କରିବୁ କି ଆମ ପାଇଁ ଗୋଟେ ଭଲ ରୁମ୍ ଗୋଟେ ତିଆରି କରିଦେବେ। ଆଉ ପ୍ରାକ୍ଟିସ୍ ପାଇଁ ମ୍ୟାଟ୍ର ବ୍ୟବସ୍ଥା କରିବେ। ଆଉ ସବୁକିଛି ଏଇ ଗେମ୍ରେ ଯାହା ସବୁ ଦରକାର ଇକ୍ୟୁପମେଣ୍ଟ ସବୁ ଯେମିତି ବ୍ୟବସ୍ଥା କରିବେ। ଈଶ୍ୱର ସାର୍ ଆମକୁ ଉତ୍ସାହିତ କରୁଛନ୍ତି। ଆମକୁ ଏସବୁ ଫ୍ୟାସିଲିଟି ମିଳିଲେ ଆମେ ନିଶ୍ଚୟ ଦିନେ ନା ଦିନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ରେ ମେଡ଼ାଲିଷ୍ଟ ହେଇପାରିବୁ। ଇଣ୍ଟରନ୍ୟାସନାଲ୍ ମେଡ଼ାଲିଷ୍ଟ ହେଲେ ଆମ ବେତନଟିର ନାଁ ବଢ଼ିବ, ଆଉ ଆମ ବେତନଟି ମାନେ ଉନ୍ନତି ହେବ। ଆରମ୍ଭ କର। ମୋ ନାମ ହେଲା ଈଶ୍ୱର ଚନ୍ଦ୍ର ମହାନ୍ତ, ଉଷୁ ଆସୋସିଏସନ୍ର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ। ଆଉ ଉଷୁର ଅଫିସିଆଲରେ ମୋର ଷ୍ଟେଟ୍ ଜଜ୍। ଆଉ ତେଣୁ ବହୁତ ପରିଶ୍ରମ କରି ପିଲାମାନଙ୍କୁ ଷ୍ଟେଟ୍ ଲେବୁଲ୍ ନ୍ୟାସନାଲ୍ ଲେବୁଲ୍ ପିଲାମାନଙ୍କୁ ବହୁତ ସଂଘର୍ଷ କରିକି ଜିନିଷପଟାର ଇକ୍ୟୁପମେଣ୍ଟର ଅଭାବ ଥିବା ଭିତରୁ ବି ଯେଉଁଥିରେ ଆମେ ଏଇ ଗଦିରେ ବି ଆମେ ପିଲାଙ୍କୁ ପ୍ରାକ୍ଟିସ୍ କରେଇକି ସେ ପିଲାମାନଙ୍କୁ ଷ୍ଟେଟ୍ ଲେବୁଲ୍ ନ୍ୟାସନାଲ୍ ଲେବୁଲ୍ ଖେଳାଇବା ପାଇଁ ଆମେ ନେଉଛୁ। ଷ୍ଟେଟ୍ରେ କଣ୍ଟିନ୍ୟୁ ପିଲାମାନେ ମେଡ଼ାଲ୍ ବି ଆଣୁଛନ୍ତି, ନ୍ୟାସନାଲ୍ କ୍ୱାଲିଫାଇ ବି କରୁଛନ୍ତି, ନ୍ୟାସନାଲ୍ ବି ଯାଉଛନ୍ତି। କିନ୍ତୁ ଆମ ପାଖରେ ଯେହେତୁ ଖେଳ ମୁତାବକ ଯେଉଁ ଜିନିଷ ତା'ର ପ୍ରପର୍ ମ୍ୟାଟ୍ ନାହିଁ, କି ଆମର ଖେଳ କରାଇବା ପାଇଁ ପ୍ରପର୍ ଏରିନାଟା ହେଉନି, ସେଥିପାଇଁ ଆମର ନ୍ୟାସନାଲ୍ ଲେବୁଲ୍ରେ ଆମର ମେଡ଼ାଲ୍ ଆସୁନି।
ତେଣୁ ଯଦି ଆମକୁ ସେଇ ଟାଇପ୍ର ପ୍ରପର୍ ମ୍ୟାଟ୍ ଆଉ ଏରିନା ଯଦି ମିଳିଯିବ ତ ଇଣ୍ଡୋର ହଲ୍ ଟାଇପ୍ର ମିଳିବ ତ ନିଶ୍ଚିତ ଆମର ପିଲା ନ୍ୟାସନାଲ୍ରୁ ବି ମେଡ଼ାଲ୍ ଆଣିବେ, ତା ବାଦେ ଇଣ୍ଟରନ୍ୟାସନାଲ୍ ବି ଆମ ପିଲା ଯାଇ ଖେଳିପାରିବେ। ତେଣୁ ସରକାରୀ ସାହାଯ୍ୟର ଆମର ଅଭାବ ରହୁଛି, ଯେଉଁଥି ଫଳରେ ଆଜି ଆମ ପିଲାର ଅବନତି ରହୁଛି, ପିଲା ଉନ୍ନତି କରିପାରୁନାହାନ୍ତି। ତେଣୁ ଏହିସବୁ ଜିନିଷ ଯଦି ଆମ ପିଲାମାନଙ୍କୁ ସବୁ ସାହାଯ୍ୟ ସହଯୋଗ ମିଳିଯିବ ସରକାରୀ ସ୍ତରରେ, ତାହେଲେ ନିଶ୍ଚିତ ଆମ ପିଲାମାନେ ସବୁ ନ୍ୟାସନାଲ୍ରେ ମେଡ଼ାଲ୍ ଆଣିବେ, ପ୍ଲସ୍ ଇଣ୍ଟରନ୍ୟାସନାଲ୍ ବି ଆମ ପିଲା ଯାଇପାରିବେ। ତେଣୁ ଏତିକ ମାନେ ଅନୁରୋଧ କରୁଛି ଯେ ଆମକୁ ସରକାରୀର ସହାୟତା ସୁବିଧା ଟିକେ ଆମକୁ ମିଳୁ।